ସେଦିନ ଭୁବନେଶ୍ୱର ଗଲାବେଳେ ଏତେ ବଡ଼ ରୋଡ ଆକ୍ସିଡେଣ୍ଟ ଆମେ ଦେଖିବୁ ବୋଲି କେବେ ବି ଭାବିନଥିଲୁ। ଆଉ ତାପରେ ଆମେ ଯାଇକି ଏତେ ବଡ଼ ହସ ଖୁସିର ମାହୋଲ ଭିତରେ କୋଉଠି ଭୋଜି ଖାଉଥିଲୁ, ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବାକୁ ପଡ଼ିବ। ଜୟ ଜଗନ୍ନାଥ, welcome to our mini vlog. ଆମେ ଚାଲୁ ଭୁବନେଶ୍ୱର। ସେଦିନ ସନ୍ଧ୍ୟାବେଳେ ମୋ ଶାଶୁ ଆଉ ମୋ ସ୍ୱାମୀଙ୍କ ସହିତ ମୁଁ ବାହାରିଥିଲି ଭୁବନେଶ୍ୱର ଯିବାକୁ। ତ ବାହାରିଲୁ ଯେତେବେଳେ, ଆଉ କୋଉଥିରେ ଯିବୁ? ଗାଡ଼ିରେ ହିଁ ଯିବୁ। ତ ସଜବାଜ ହେଇକି ବସି ପଡିଥିଲୁ ଗାଡ଼ିରେ ଆଉ ଧୀରେ ଧୀରେ ଗାଡ଼ି ଆମର 18 ନଳା କ୍ରସ୍ କରିକି ଭୁବନେଶ୍ୱର ଅଭିମୁଖେ ଗତି କରିଥିଲା। ଆଉ ବାଟରେ ମା ବାଟ ମଙ୍ଗଳାଙ୍କୁ ଦର୍ଶନ କରି, ମାଙ୍କର ଆଶୀର୍ବାଦ ନେଇ ଆମ ଗାଡ଼ି ବଢିଥିଲା ଆଗକୁ। ଆଉ ସେଦିନ ମା ତାର ବହୁତ ସୁନ୍ଦର ଦର୍ଶନ ଆମକୁ ଦେଇଥିଲା। ଆଉ ଗୋଟେ କଥା ଜାଣିଛନ୍ତି? ମାର ଆଶୀର୍ବାଦ ଯଦି ପିଲାମାନଙ୍କ ଉପରେ ସବୁବେଳେ ଥିବ ନା, ତାହେଲେ ଯେତେ ବଡ ବିପଦ ଆସୁ ନା କାହିଁକି, ସେ ଛୋଟ ଆକାରରେ କଟିଯିବ। ଆଉ ଏଇ ସବୁ କଥା ଭାବିକି ଆସୁ ଆସୁ ବାଟରେ ଆମେ ଏମିତି ଗୋଟେ ଦୁର୍ଘଟଣା ଦେଖିଥିଲୁ। କିନ୍ତୁ ସେ ବିଷୟରେ ଆମେ କିଛି ବି ଜାଣିନଥିଲୁ, କାହିଁକି ନା ପୋଲିସ ଜଗିଥିଲେ ଆଉ ସିଏ କହୁଥିଲେ, "ତମେ ମାନେ ଆଗକୁ ପଳାଅ, ଆଗକୁ ପଳାଅ।" କିନ୍ତୁ ଆମ ଜାଣିବାରେ ସେଦିନ ବୋଧେ କାହାର କିଛି କ୍ଷୟକ୍ଷତି ହେଇନଥିଲା, ଖାଲି ଗାଡ଼ିଟା ଓଲଟି ପଡ଼ିଥିଲା। ଆଉ ଘରକୁ ଯାଉଛୁ ବୋଲିକି ମିଠା ଟିକେ ଘରକୁ ନେଇକି ଯାଇଥିଲୁ। ଆଉ ଏତେ ସୁନ୍ଦର ସିଙ୍ଗଡ଼ା ଆଉ ଏତେ ସୁନ୍ଦର ମେଘୁଆ ପାଗରେ ଯେତେବେଳେ ଦେଖିଲୁ, ସିଙ୍ଗଡ଼ା ବିନା ଘରକୁ ଆଉ କିଏ ଯାଉଛି? ତ ସିଙ୍ଗଡ଼ାକୁ ବି ଧରିକି ଆମେ ଯାଇ ଟପକି ଯାଇଥିଲୁ ଆମ ଘରେ। ଆଉ ଘରେ ଯାଇକି ଏଇଠି ମୋ ବାପାଙ୍କୁ ଦେଖିକି ମୁଁ ଯାଇଥିଲି ମୁଣ୍ଡିଆ ମାରିବା ପାଇଁ। ବାହାଘର ପରେ ଆଉ ଗୋଟେ କଥା ମୁଁ ଫିଲ୍ କଲି ଯେ ଶାଶୁ ଘରୁ ଯେତେବେଳେ ଗୋଟେ ଝିଅ ବାପ ଘରକୁ ଯାଏ, ଘରେ ବେଶୀ ଖୁସି ତା ବାପା ହିଁ ହେଇଥାନ୍ତି। ତା ମାନେ ନୁହେଁ ଯେ ଘରେ ଆଉ କିଏ ଖୁସି ହୁଅନ୍ତିନି। ମୋ କହିବାର ଅର୍ଥ ତ ଆପଣ ନିହାତି ବୁଝିପାରୁଥିବେ। ଆଉ ଏମିତିରେ ମତେ ତ ସମସ୍ତେ ଭଲ ପାଆନ୍ତି। ହଉ, ସେସବୁ କଥା ଛାଡ଼ନ୍ତୁ, ଏବେ ଆସନ୍ତୁ ମେନ୍ ଟପିକକୁ। ଆମେ ଭୁବନେଶ୍ୱର କାହିଁ ଆସିଥିଲୁ? ଆଉ କ'ଣ ଆପଣଙ୍କୁ ଅଧିକ କହିବି, ଯେତେବେଳେ ଆପଣ କେକ୍ କଟା ଦେଖି ସାରିଲେଣି ଆଉ ପୋଷ୍ଟର ଦେଖି ସାରିଲେଣି, ଜାଣି ବି ସାରିଲେଣି ଯେ ଗୋଟେ ବର୍ଥଡେ ପାର୍ଟି ଆଟେଣ୍ଡ କରିବାକୁ ଆମେ ଆସିଥିଲୁ ଭୁବନେଶ୍ୱର। ଆଉ ସିଏ ବି ଆଉ କେହି ନୁହଁ, ମୋ ଭଉଣୀର ପୁତୁରାର ବର୍ଥଡେ ସେଲିବ୍ରେସନ ହଉଥିଲା। ଆଉ ସେ ମୋ ସହିତ ସେଦିନ ଭାରି ବ୍ୟସ୍ତ ଥିଲେ, ତାଙ୍କ ଭିଡ଼ିଓ କରିବା ଭାରି କଷ୍ଟ ଥିଲା, ତାକୁ ଆଉ ମୁଁ ପାଇପାରିନଥିଲି। ଏଇ ଦୁଇ ଜଣଙ୍କର ଭିଡ଼ିଓ ମୁଁ କରିଦେଇଛି। ଇଏ ଚୁନି ହଉଛି ମୋ ଭଉଣୀର ନଣନ୍ଦଙ୍କର ଝିଅ। ବହୁତ କ୍ୟୁଟ୍ ଲାଗିଲା। ତ ମୁଁ ତାକୁ ମୋ ଚୁଡ଼ି ଯୋଉ ପିନ୍ଧିଥିଲି ଦେଖାଉଥିଲି ଆଉ ସେ ମୋ ଚୁଡ଼ିକୁ ଦେଖିକି ସେମିତି ଚାହିଁକି ରହିଥିଲା। ଆଉ ଆ ଭିତରେ ଆମେ କୋଲ୍ଡ ଡ୍ରିଙ୍କସ ପିଇ ସାରିଥିଲୁ ଆଉ ଫାଇନାଲି ମୋ ନାନୀ ନେଇକି ପଳେଇ ଆସିଥିଲା ଚା ଆମ ପାଇଁ। ତ ଚା ପିଇ ସାରିଲା ଏଇଠି ପଳେଇ ଆସିଥିଲେ ମୋ ଦାଦା ଶ୍ୱଶୁର, ଯାହାଙ୍କୁ କି ମୁଁ ଆପଣଙ୍କୁ ଆଗରୁ ଇଣ୍ଟ୍ରୋଡ୍ୟୁସ୍ କରେଇଛି, ଯିଏକି ମତେ ଆଗରୁ ଗୀତ ଶିଖଉଥିଲେ, କାହିଁକି ନା ସେ ହଉଛନ୍ତି ଓଡ଼ିଶୀ ସଙ୍ଗୀତ ଗୁରୁ। ଆଉ ଏଇ ଭିତରେ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ କି ଆଉ ଡେରି ନ କରିକି, କାହିଁକି ନା ଆମେ ଅପେକ୍ଷା କରିଥିଲୁ ସାର୍ଙ୍କୁ ଆଉ ସେ ପହଞ୍ଚିଲା ପରେ ହିଁ ଆମେ ଖାଇବା ଆରମ୍ଭ କରିଦେଇଥିଲୁ। ମାଙ୍କ ହାତର ସ୍ୱାଦଟା ପୁରା ଅଲଗା। ଆଉ ଯାହା ବି କୁହନ୍ତୁ, ବାପାଙ୍କର ସ୍ୱତନ୍ତ୍ର ପ୍ରହାର। ପୁରା ଅଲଗା। ତ ଫାଇନାଲି ଆମେ ଗୋଟେ ଏତେ ହସ ଖୁସିର ମାହୋଲଟେ ଅପେକ୍ଷାରେ ଥିଲୁ ଆଉ ସତରେ ଆମର ସେମିତି ଗୋଟେ ମାହୋଲ କ୍ରିଏଟ୍ ହେଇଗଲା। ଆଉ ତାପରେ ଆମେ ବହୁତ ଏନ୍ଜୟ କଲୁ ଆଉ ଖାଇବା ବହୁତ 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 ଟେଷ୍ଟି ବି ହେଇଥିଲା। ଆଉ ଏସବୁ ହସ ଖୁସିର ମାହୋଲ ଯେତେବେଳେ ହୁଏ ନା, ମନକୁ ଗୋଟେ କଥା ଆସେ, ଏତେ ସୁନ୍ଦର ଦୁନିଆଟା ଯେତେବେଳେ ଅଛି, ତା ଭିତରେ ଭଗବାନ ଦୁଃଖ କାହିଁକି ଦିଅନ୍ତି? ଆଉ ସେତେବେଳେ ପୁଣି ମନକୁ ଆସେ, ଯଦି ଦୁଃଖ ନଥାନ୍ତା ତାହେଲେ କ'ଣ ଆମେ ଏମିତି ସୁଖକୁ ଅନୁଭବ କରିପାରିଥାନ୍ତେ? ଆଉ ଏସବୁ ହସ ଖୁସି ଭିତରେ କେତେବେଳେ ସେଦିନ ସନ୍ଧ୍ୟାଟା କଟି ଯାଇଥିଲା, ଜଣା ବି ପଡ଼ିନଥିଲା। ଆଉ ଏଇଠି ଆମେ ବାହାରିଥିଲୁ ଘରକୁ ଆସିବାକୁ। ଆଉ ବୋଉ ଏଇଠି, ବୋଉ ମାନେ ମୋ ଶାଶୁ, ଥଟ୍ଟା କରୁଥିଲେ ମୋ ଦାଦା ଶ୍ୱଶୁରଙ୍କୁ, ମାନେ ସାର୍ଙ୍କୁ। ଗୋଟେ ସୁନ୍ଦର ସମ୍ପର୍କ, ଭାଉଜ ଦିଅର ଏତେ ଦିନ ପରେ ଦେଖା ହେଇଛନ୍ତି, ଟିକେ ମଜାମସ୍ତି ତ ଚଳିବ। ଆଉ ହଁ, ଏତିକି ତ ମୋର ଭ୍ଲଗ ଥିଲା ଆଜିର ସନ୍ଧ୍ୟା। କିନ୍ତୁ ଆପଣଙ୍କୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ, ଫଲୋ କରିବାକୁ, କାହିଁକି ନା ଆପଣ ମୋତେ ଫଲୋ କଲେ ତ ମୁଁ ଏନକରେଜ ହେବି। କ'ଣ ଠିକ୍ ନା?